ପଞ୍ଚାୟତ ଘମାସାନ ଭିତରେ ପଶିଲା ହିଂସା। 2017 ପଞ୍ଚାୟତ ନିର୍ବାଚନ ହିଂସାର ପୁନରାବୃତ୍ତି। ନାମାଙ୍କନ ସରୁ ସରୁ ରକ୍ତମୁଖା ବିଜେଡି। ଗଞ୍ଜାମ ଜିଲ୍ଲା ପରେ ଏବେ ଭଦ୍ରକରେ ପ୍ରାକ୍ ନିର୍ବାଚନ ହିଂସା। ଭଦ୍ରକ ରହଞ୍ଜ ପଞ୍ଚାୟତରେ ପ୍ରାକ୍ ନିର୍ବାଚନ ହିଂସା। ନୋମିନେସନ କରିଥିବା ବିଜେପି ପ୍ରାର୍ଥୀଙ୍କୁ ଶାସକ ଦଳର କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ରହଞ୍ଜ ବଜାରରେ ରାସ୍ତାରୋକ କରାଯାଇଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ଆଉ ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର। କେଉଁଠି ଗୋଡ଼ାଏ ଗୋଡ଼ାଏ ହାଣିଲାଣି ତ ଆଉ କେଉଁ ଗାଁରେ ବୋହିଲାଣି ରକ୍ତ ରସୁଅ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ହେଉ ହେଉ ଗାଁ ଗାଁରେ ବୁଲିଲାଣି ଖଣ୍ଡା। ଆଉ ଗଞ୍ଜାମ ଜିଲ୍ଲାରୁ ଏଥର ହିଂସାର ତାଣ୍ଡବ ଆରମ୍ଭ କରିଛି ଶାସକ ଦଳ। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତର ଚିତ୍ର। ସରପଞ୍ଚ ସିଟ୍ ପାଇଁ ଗତକାଲି ଚାଲିଥିଲା ନୋମିନେସନ। ଆଉ ନୋମିନେସନ ସରୁ ସରୁ ଖମ୍ବାରୀ ଗାଁ ପଞ୍ଚାୟତ ବାବନପୁର ଗାଁରେ ଆରମ୍ଭ ହୋଇଯାଇଥିଲା ହଣାକଟା। ଗୁରୁତର ଭାବେ ଆହତ ହେଲେ ଦୁଇ ବିଜେପି କର୍ମୀ। ସେହିପରି ରାମଚନ୍ଦ୍ରପୁର ପଞ୍ଚାୟତରେ ମଧ୍ୟ ବୁଲିଛି ଖଣ୍ଡା। ସମିତି ସଭ୍ୟ ନୋମିନେସନ ସାରି ଫେରୁଥିବା ବେଳେ ହୋଇଛି ଆକ୍ରମଣ। ତିନି ବିଜେପି କର୍ମୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଦୁଇଟି ଘଟଣାରେ ପାଞ୍ଚ ଜଣ ବିଜେପି କର୍ମୀ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିବା ବେଳେ ଉଭୟ ସ୍ଥାନରେ ବିଜେଡି କର୍ମୀ ଆକ୍ରମଣ କରିଥିବା ନେଇ ହୋଇଛି ଅଭିଯୋଗ। ଦୁଇ ଦିନ ତଳେ ଧରାକଟ ବ୍ଲକ ମୁଣ୍ଡ ମରାଇରେ ମଧ୍ୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଆମେ ଚିକେଡ଼ି ଗୋଟେ ନୋମିନେସନ ଦେଇକି ଆସିଲା ପରେ ବଡ଼ ପଲଙ୍ଗର ଉମାରେଡ଼ି ଆମ ଗାଁ ପାଖର ବିଜେଡ଼ିର ତାଙ୍କ 20-30 ଜଣ ଥିଲେ। ସେ ଆସିକିରି ଉମାରେଡ଼ି ଜଗିକିରି ବାଡ଼େଇଛନ୍ତି। ଉମାରେଡ଼ି ବି ମଧ୍ୟ ବାଡ଼େଇଛି। ଅଚାନକ ସେମାନେ ଆସିଲେ କାତି ଆଉ କୋଡ଼ି ବେଣ୍ଟ ଏମିତି କ'ଣ କ'ଣ ଧରି ସବୁ ଆସିଥିଲେ ଆମ ଉପରେ ହାମଲା କଲେ। ବର୍ତ୍ତମାନ ସେଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ମାନେ କିଛି ଲୋକଙ୍କୁ ଆପ୍ରିହେଣ୍ଡ ବି କରାଯାଇଛି। ଆମର ପୋଲିସ ଟିମ୍ ଲାଗିଛନ୍ତି। ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେବ, ସମସ୍ତଙ୍କୁ ଏଗେନଷ୍ଟ ଆକ୍ସନ୍ ନିଆହେବ। ସେପଟେ ନିର୍ବାଚନ ହିଂସାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେପି କହିଛି 2017 ପଞ୍ଚାୟତ ନିର୍ବାଚନ ବେଳେ 14 ଜଣଙ୍କର ହତ୍ୟା ହୋଇଥିଲା। ଆଉ ଏଥର ନିର୍ବାଚନ ହିଂସାରୁ ସ୍ପଷ୍ଟ ହେଉଛି ଯେ ବିଜେପି ଯେହେତୁ ଚଳିତ ଥର 1 ନମ୍ବର ହେବାକୁ ଯାଉଛି, ତେଣୁ ବିଜେଡି ବାଧା ସୃଷ୍ଟି କରିବା ପାଇଁ କର୍ମୀମାନଙ୍କୁ ଲଗାଇ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ କରୁଛି। ହିଂସାକାଣ୍ଡକୁ ନେଇ ପୋଲିସ ଡିଜିଙ୍କ ଉପରେ ବର୍ଷିଛି କଂଗ୍ରେସ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଯେଉଁଭଳି ଭାବରେ ନିର୍ବାଚନ ହିଂସା ଆରମ୍ଭ ହୋଇଛି, ଇଏ ପ୍ରକୃତରେ ଦୁଃଖଦାୟକ। ଏଥର ମଧ୍ୟ ଯେହେତୁ ଆମେ 1 ନମ୍ବର ଫୋର୍ସ ହେବାକୁ ଯାଉଛୁ, ତେଣୁ ସେମାନେ ରିଷ୍ଟେଣ୍ଡ କରିବା ପାଇଁ ତାଙ୍କର ଦଳୀୟ କର୍ମୀମାନଙ୍କୁ ବିଭିନ୍ନ ଜାଗାରେ ଲଗେଇକରି ବିଜୁ ଜନତା ଦଳ ଏଭଳି ଗଣ୍ଡଗୋଳ କରୁଛି। ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ଏଭଳି ମରଣାନ୍ତକ ଆକ୍ରମଣ ଚିକିଟି ନିର୍ବାଚନ ମଣ୍ଡଳରେ କରନ୍ତି। ଆଖି ବୁଝିକିରି ଇଲେକ୍ସନ କମିଶନ ଏ କଥା ସମ୍ପୂର୍ଣ୍ଣ ଭାବରେ ହେଉଛି, ୟାକୁ କୌଣସି ପ୍ରକାରରେ ଗୋଚର ମଧ୍ୟ କରୁନାହାନ୍ତି। ନା ନା, ହିଂସାକୁ ଆମେ ପ୍ରଶୟ ଦେବୁନି। ଡିଜେ ବି କେୟାରଫୁଲ, ସଜାଗ ହୁଅ, ହିଂସାକୁ ଯେମିତି ପ୍ରଶୟ ନ ଦିଆଯିବ ସେ ଯେଉଁ ଦଳ ହଉ। ମୁଁ ଯାହା ନିଜେ ବୁଝିଛି, ଯେହେତୁ ବିଜେଡ଼ି ବର୍ତ୍ତମାନ ଜିଣିବା ପାଇଁ 100% ଉଜ୍ଜଳ ଅଛି, ତେଣୁ ଅନ୍ୟମାନେ ସେମିତି ମନଗଢ଼ା କଥା କହିପାରନ୍ତି, କିନ୍ତୁ ହିଂସା କେବେ ବିଜେଡ଼ିରେ ସ୍ଥାନ ନାହିଁ। ଆଜି ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 91,913 ୱାର୍ଡ ମେମ୍ବର, 6,794 ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ତେବେ ଶେଷ ଦିନରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ନିର୍ବାଚନ ଆଚରଣ ବିଧି ଏବଂ କୋଭିଡ କଟକଣା ଉଲ୍ଲଂଘନର ଚିତ୍ର ସାମ୍ନାକୁ ଆସିଛି। ବ୍ରହ୍ମପୁରରୁ ପୀତାମ୍ବର ନାହକ, ଚିକିଟିରୁ ରାଜେଶ ରଣା ଏବଂ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।